ପାକିସ୍ତାନକୁ ଅସ୍ତ୍ରଶସ୍ତ୍ରର ରପ୍ତାନୀ ବଢ଼ାଇବ ଚୀନ। ଭାରତ ଉପରେ ଚାପ ପ୍ରୟୋଗ କରିବାକୁ ଚୀନ ଏବେ ନେଉଛି ପାକିସ୍ତାନର କାନ୍ଧର ସାହାଯ୍ୟ। ନିକଟ ଅତୀତରେ ଚୀନକୁ ଭାରତ କଡ଼ା ଜବାବ ଦେଉଥିବାରୁ ଏହା ଚୀନକୁ ବାଧିଛି। ଅତ୍ୟନ୍ତ ଅବିଶ୍ୱସନୀୟ ଦେଶ ଚୀନ ଏବେ ଭାରତ ବିରୁଦ୍ଧରେ ନୂଆ ଷଡ଼ଯନ୍ତ୍ର କରୁଛି। ଚୀନ ଦୀର୍ଘ ଦିନ ଧରି ଭାରତର ଘେରାବନ୍ଦୀ କାମରେ ଲାଗିଥିଲା ବେଳେ ଏବେ ପୁଣି ଥରେ ଭାରତ ଉପରେ ଚାପ ବଢ଼ାଇବାକୁ ପାକିସ୍ତାନର କାନ୍ଧର ସହାୟତା ନେଉଛି। ପୂର୍ବରୁ ଭାରତର ଚୀନ ବିରୁଦ୍ଧରେ ପ୍ରତିକ୍ରିୟା କଡ଼ା ହେଉନଥିବା ବେଳେ ଗତ କିଛି ବର୍ଷ ଧରି ଭାରତ ଚୀନକୁ ତାରି ଭାଷାରେ ଜବାବ ଦେଉଛି। ଏହା ଚୀନକୁ ବାଧୁଛି, ତେଣୁ ସେ ଏପରି କରୁଥିବା ନେଇ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚୀନ ଏବେ ପାକିସ୍ତାନ ସହିତ ନିଜର ପ୍ରତିରକ୍ଷା ସହଯୋଗକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁସାରେ ଚୀନ ପାକିସ୍ତାନକୁ କରୁଥିବା ଅସ୍ତ୍ରଶସ୍ତ୍ର ରପ୍ତାନୀକୁ ବଢ଼ାଇବ। ଏଥିପାଇଁ ଚୀନ ତରଫରୁ ପାକିସ୍ତାନକୁ ଷ୍ଟିଲ୍ଥ ଫାଇଟର୍ସଠାରୁ ନେଓବୁଡ଼ା ଜାହାଜର ବିକ୍ରି ସାମିଲ ରହିଛି। ବିଶେଷଜ୍ଞମାନେ ଚୀନର ଏହି ପଦକ୍ଷେପକୁ ଭାରତ ଉପରେ ଚାପ ନିର୍ମାଣ କରିବାକୁ ଚେଷ୍ଟା ବୋଲି ମନେ କରୁଛନ୍ତି। ଚୀନ ପାକିସ୍ତାନ ସହିତ ନିଜର ପ୍ରତିରକ୍ଷା ସହଯୋଗ ଏପରି ସମୟରେ ବଢ଼ାଇବା ସମ୍ପର୍କରେ ଘୋଷଣା କରିଛି ଯେତେବେଳେ ଆମେରିକା ଓ ୟୁରୋପର ଦେଶଗୁଡ଼ିକ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଏବେ କିଛିଦିନ ତଳେ ପାକିସ୍ତାନରେ ଇସଲାମୀ ଦେଶଙ୍କ ସଂଗଠନର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ସମୟରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ୍ ୟି କହିଥିଲେ ଯେ ଚୀନ ପାକିସ୍ତାନକୁ ନିଜର କ୍ଷମତା ଅନୁସାରେ ପ୍ରତିରକ୍ଷା କ୍ଷେତ୍ରରେ ସହାୟତା ଦେବାକୁ ପ୍ରସ୍ତୁତ ଅଛି। ଏହି ମାସର ଆରମ୍ଭରେ ଚୀନ ପାକିସ୍ତାନକୁ ନିଜର ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ କରିବାକୁ 6 J-10CE ବିମାନ ଦେଇଥିଲା। J-10CE ଫାଇଟର ଜେଟ୍କୁ ଇସଲାମବାଦରେ ପାକିସ୍ତାନ ଦିବସ ଅବସରରେ ଆୟୋଜିତ ପ୍ୟାରେଡ୍ରେ ମଧ୍ୟ ସାମିଲ କରାଯାଇଥିଲା। ତେବେ ଚୀନର ପୂର୍ବରୁ ଯେଉଁ ପ୍ରତିରକ୍ଷା ଉପକରଣ ପାକିସ୍ତାନକୁ ଦେଇଛି ତାହା ଠିକ୍ ଭାବେ ଚାଲୁନଥିବା ଓ ସେଥିରେ ଟେକ୍ନିକାଲ ସମସ୍ୟା ମଧ୍ୟ ଆସିଥିବାର ଗତ କିଛିଦିନ ତଳେ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଥିଲା। ଚୀନ ବାସ୍ତବରେ ସଠିକ୍ ଅସ୍ତ୍ରଶସ୍ତ୍ର ଦେଉଛି ନା ନାହିଁ ତା ଉପରେ ମଧ୍ୟ ପାକିସ୍ତାନର ଏକ ବର୍ଗ ସବୁବେଳେ ପ୍ରଶ୍ନ କରିଆସୁଛି, କାରଣ ଚୀନ ଦେଉଥିବା ସାମଗ୍ରୀ କେତେଦୂର ଠିକ୍ ଓ ଠିକ୍ ଭାବେ ତାହା ଆବଶ୍ୟକ ସମୟରେ କାମ କରିବ ସେ ନେଇ ସବୁବେଳେ ସନ୍ଦେହ ରହିଆସିଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଚୀନ ପୁଣି ଥରେ ପାକିସ୍ତାନକୁ ମୋହରା କରି ଭାରତ ଉପରେ ଚାପ ପ୍ରୟୋଗ କରିବା ଚେଷ୍ଟାରେ ଅଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।